ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଶ୍ରାବଣର ପ୍ରୀତି ସ୍ପର୍ଶ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ଶ୍ରାବଣର ପହିଲି ବରଷା ଚୁମିଯାଏ ଏ ମାଟିକୁ ଆଜି, ପ୍ରୀତି ସ୍ପର୍ଶେ ଏ ଧରଣୀ ରାଣୀ ପ୍ରକାଶଇ ନାନା ଶୋଭାରାଜି। ଶ୍ରାବଣର ସମ୍ମୋହନ ଶକ୍ତି ବାନ୍ଧିଦିଏ ଆଜି ଏ ଧରାକୁ, ଆନନ୍ଦେ ଅଧୀରା ସେ ଆଜି ନବବଧୂ ବେଶରେ ସେ ସାଜି। ତୁମେ କି ଜାଣନା ଶ୍ରାବଣ, ନିଦାଗରେ ଯନ୍ତ୍ରଣା ଜର୍ଜର ହୋଇଥିଲା ଧରା ଓଷ୍ଠ ମାସ, ତୁମରି ପ୍ରୀତି ସ୍ପର୍ଶରେ ପୁଣି ସେ ଯନ୍ତ୍ରଣା ହୋଇଅଛି ଶେଷ। ତୁମେ ଦେଲ ସ୍ନିଗ୍ଧ ସ୍ୱଚ୍ଛ ଜଳ, ଶାନ୍ତ କଲ ଅଶାନ୍ତ ଏ ପ୍ରାଣ, ପ୍ରେମିକ ସୌଦାଗର ସାଜି ସଭିଙ୍କର ହୃଦୟ ଦେଲ ପ୍ରେମ। ଉଲ୍ଲସିତ ଆଜି ଚାଷୀ ମନ କରିଛି କେତେ ବୀଜ ବପନ, ଫଳାଇବ ସୁନାର ଫସଲ ତୁମ ପାଇଁ ଅଧୀରତା ମନ, ତୁମ ପାଇଁ ଅଧୀରତା ମନ। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।